नमस्कार सबु गाँव को रास्ता हेबो हेडक्वार्टर सह संजोग हेबो सबु रास्ता प्रधानमंत्री ग्राम सड़क योजना गोपबंधु ग्रामीण योजना पुणी बिजु एक्सप्रेस वे माळमाळ योजना रे सह सह कोटर हिसाब दिया जाए गाँव कुजी नेता ठू नहीं बड़ बढ़िया जाए समस्ते बाहस्फोट मारती के राज्य केन्द्र परस्पर को दोष दिये परस्पर को प्रशंसा भी करती तथापि स्वाधीनतार एबे 70 वर्ष पर भी गाँ को रास्तार सुविधा ना उपात को नहीं उपकूल जाए सबुठ से ही गोटे बड़ समस्या ए सप्ताह सारा एमती किसी रास्ता समस्या आम नजर को आसीला जहाँ को देखापर आम पचार बाध्यु केमी गढ़ुची विकास गाड़ी सरुनी सेतु निर्माण डंगा पलटे साहा भरोसा जो डंगे अति विपद संकु अवस्था जात्रा करुँच पाठू बुढ़ा जाए बलांगीर सैंतार ए चित्र सरकारी योजनार बास्तवता ठार जमी अनेक दूर से सरुनी सेतु निर्माण डंगा पलटि साहा भरोसा स्वाधीनतार 70 वर्ष पर यह हूँ बलांगीर जिला सैंतला ब्लॉक इलाकार दृश्य लाथ नदी गोटे पार्श्वर ब्लॉक ऑफिस थे नदी सेपटे आंबपाड़ी डुंगुरीपाड़ी घुनसर और कुआसर भली चारिटी पंचायत लोके नदी पार हो एपट को आसी था जार एकमात्र माध्यम यही देशी डंगा सेतुटे नंगे स्कूल पिला भी अति विपद संकु भाव नदी पार हूँ लोकों सुविधापी विजु सेतु योजन ब्रिज कम आरंभ होता है दिन पर दिन जाना सेतु कम कि सरुनी 2018 मे मसने सेतु कम शेष होगा कथा किंतु केबे यहा शेष होब तार खबर कहारी पाखर भी नहीं का करमो इटा ई वसर मासे तो इटा नी हेबा 3-4 वर्ष हो गला ना ब्रिज नी बनि पारे छे उपाय नाल ले तो हम किनरी कर जेबा पड़े छे बहुत दूर राउंड पड़ छे केते किलोमीटर जा परसी नेले 15-20 किलोमीटर हो छे यार हमें भी यार वासले बहुत असुविधा हो छे आर ब्रिज अब तो नहीं पार बरतल डोंगा थी सफल जे छ जो पानी हले डोंगा भी नहीं चले के कम पानी हले भी नहीं चले जो पानी हले एंता मीडियम हले त एंता बिजी कर आवे पड़सी यार उपांत अंचलर विकास होतवा कहउचंती सरकार किंतु विकास रे वास्तव चित्र को केबा स्वीकार करिवो बलांगीर सैंतला रो विनेश कुमार गही हेडलाइन चुड़सा विकास पलटि सात सपन वास्तवता ठारु अनेक दूर से सरकारी योजना गाँवर विकास पाई सरकार गुरुत्व देउथिबा बळे चालंत देखिबा कंधमाळ रायकिया ब्लॉक रो एक गाँवर दृश्य योजना हेउछि योजना प्रणयन भी हेउछि हेले तहार वास्तवता आपणक आखि सामने एहुछि कंधमाळ जिला रायकिया ब्लॉक राढावली गाँ शताधिक परिवार पुरुष पुरुष धरि एइठारे ही रही आसुछन्ति हेले जनबसति को यातायात रास्ता उपरे टिके नजर पकातु एई अंका बंका पहाड़िया रास्ता ही गाँ को जीवा को एकमात्र माध्यम जहार अवस्था न कहिबा भल शुणतु किछि ग्रामवासी प्रतिक्रिया जेतेबेले रोगर रहू कि आम गाँव में कौन प्रॉब्लम हुए गोटे ह्यूमन को भूं कि नेबार देखू आम गाँव में गोटे साइकिल एटा तो मॉडर्न एज टा सब लोग एरोप्लेन चाहती कौन ऑटोमोबाइल किसी चले कि आम गाँव में आज जाए गोटे इवन तो गोटे छोट साइकिल भी जाए बहुत दुख रे अच्छी मुझे जानी गवर्नमेंट एत अपॉर्चुनिटी दूसरी एत फैसिलिट जाक दूसरी प्रोवाइड करो गाँव को एत लोक अच्छा कि गवर्नमेंट को इंटरेस्ट ना एमती गरीब लोक मानक हेल्प करने सिंपल गोटे रोड बनवाई एत आगर रिक्वेस्ट कर गवर्नमेंट रिच्छे इंटरेस्ट ना मुझे चाहूँगी गवर्नमेंट को किसी इंटरेस्ट रो मो गाँ प्रति रिसेंटली मो जेजेमा जड़े एबे हॉस्पिटल रे जॉइन हि छथि तां खसी कि पड़ जाइ छथि तांको चारि जण भुई कि गोटे खट रे नै छथि मते एडा सुनिला रो टिकिंग भल लागुनी गां पई विकास जेमिति सात सपन पलटि छि एई गां लोकक पई मुंडरे बस्ता लदि माइल माइल दूर चली चली गां लोके जानती ई रास्ता उपर रास्ता समस्या नै अनेक थोर गुहारी कर छथि माने ले केहि भी सुनि नांती ए मानक दुख बर्षा दिन जी स्कूल जी आबसेंट रोच पाई आमको रास्ता दरकार हो बारंबार दावी कले आज्ञा मैंने शुणु ना देखी आसे कहले देखी आसुना कालीसबू कहते आसुना सरकार तो राजधानी में बस योजना प्रस्तुत करती प्रशासक तो लोकसेवा भवन में समीक्षा करती समस्या प्रतिदिन जुझी होता मनीष गुड़ा दुख किए बुझ कंधमाल रायकिया संतोष कुमार दलाई हेडलाइन छोड़ा
ଖଣି ଖାଦନ ଭରା ଇଲାକାରେ ନାହିଁ ସୁଗମ ରାସ୍ତା। ନାଳର ଏପାଖ ସେପାଖ ସଂଯୋଗ କରୁଥିବା ପୋଲଟା ଭାଙ୍ଗିଯିବା ପରେ ବି କେହି ଶୁଣୁନାହାନ୍ତି। ସୁନ୍ଦରଗଡ଼ା ବଣାଇ ଉପଖଣ୍ଡ ଲହୁଣୀପଡ଼ା ବରସୁଆଁରୁ ଦେଖିବା ଏହି ରିପୋର୍ଟ। ରାଜ୍ୟର ବିକାଶ କରୁଥିବା ଇଲାକାର ହେଉନି ବିକାଶ। ଗମନାଗମନର ସୁବିଧା ପାଇଁ ନୂଆ ରାସ୍ତା ହେବା ତ ଦୂରର କଥା, ଯାହା ଅଛି ତାର ବି ରକ୍ଷଣାବେକ୍ଷଣ ହେଉନି, ଯାହାର ଜ୍ୱଳନ୍ତ ଉଦାହରଣ ଆପଣଙ୍କ ଆଖି ସାମ୍ନାରେ। ହେଉଛି ଖଣି ଖାଦାନ ଭରା ବଣାଇ ଉପଖଣ୍ଡ ଲହୁଣୀପଡ଼ା ବରସୁଆଁର ଚିତ୍ର। ବଙ୍କା ବଜାର ଏହି ପୋଲ ଗଲା 10 ବର୍ଷ ହେଲା ଭାଙ୍ଗି ପଡ଼ିଛି, କିନ୍ତୁ କାହାରି ଯେମିତି ନଜର ପଡ଼ୁନି ଏହି ପୋଲ ଉପରେ। ନାଳ ଭିତରେ ଭରା ପାଣିରେ ପଶି କିଭଳି ଏପଟରୁ ସେପଟକୁ ଯାଉଛନ୍ତି ଲୋକେ। ବର୍ଷା ଦିନ ଆସିଲେ ନାଳ ସେପାରି ସ୍କୁଲ ପିଲାଙ୍କ ବସ୍ତାନିରେ ଡୋରି ବନ୍ଧା ହୁଏ, ଯାହାକୁ ନେଇ ବଢ଼ୁଛି ଅସନ୍ତୋଷ। ଅସୁବିଧା ହେଇଯାଉଛି, ଆମର ନଦୀ ପୁଳିଆ ପୁରା ଭାଙ୍ଗି ଯାଇଛି, ପୁରା ପୁଳିଆ ଭାଙ୍ଗି ଯାଇଛି। 10 ବର୍ଷ ଖଣ୍ଡେ ହେଇଗଲାଣି ଏଇଟା ପୁଳିଆ ବନାଇବାର ଲୋକ ନାହାନ୍ତି। ଆମର ବହୁତ ଗରିବ ଲୋକ ଅସୁବିଧା ହେଇଯାଉଛି। ଆମର ନଦୀ ପାର ପାର ଚାଉଳ ବି ଆଣିପାରୁନାହିଁ, ଦୋକାନରୁ କିଛି ଆଣିପାରୁନାହିଁ, କ'ଣ କରିବୁ? ଆମେ ତ ବସ୍ତି ଲୋକ, ବଡ଼ ହଇରାଣରେ ରହିଯାଇଛୁ। ଆଉ ସେମାନେ ବହୁତ ଅସୁବିଧା, ମାନେ ଏଇ ନଦୀ ଚୋକରେ ଅଛନ୍ତି, ବହୁତ ଅସୁବିଧା। ପଞ୍ଚାୟତରେ ଯାଇକି କହିଲୁ, ତାପରେ ଯାଇଥିଲୁ ବ୍ଲକକୁ, ତାପରେ ବି କିଛି ହେଲାନି ପୁଲିଆ 5 ବର୍ଷ ହେଲା। ସରପଞ୍ଚକୁ ଯାଇକି କହିଲୁ, ସେମାନେ କିଛି ଆକ୍ସନ୍ ନେଲେ ନାହିଁ, ତ ଆମେ କ'ଣଟା କରିବୁ? ପୁଲିଆ ଭାଙ୍ଗୁ ନାହିଁ ନା ବନାଉଛନ୍ତି ସେମାନେ। ପଞ୍ଚାୟତ ପ୍ରତିନିଧିଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଯାଏ ସବୁଠି ଗୁହାରି କରିଛନ୍ତି ଗ୍ରାମବାସୀ। ଭୋଟ୍ ସମୟରେ ଧୋବଧାଉଳିଆ ନେତାଏ ଗାଁର ବିକାଶ ପାଇଁ ଗୋଲାପୀ ସ୍ୱପ୍ନ ଦେଖାନ୍ତି। ପାଖରେ ଓଏମ୍ସି ଭଳି ଟର୍ଣ୍ଣଓଭର ବାଲା କମ୍ପାନୀ ବି ରହିଛି, କିନ୍ତୁ 10 ବର୍ଷରେ ଭଙ୍ଗା ପୋଲ କଥା ସମସ୍ତେ ଯେମିତି ଭୁଲି ଯାଇଛନ୍ତି, ଆଉ ଏ ପୋଲ ଯେମିତି ନାଳ ଏପାଖ ସେପାଖର ସବୁ ସମ୍ପର୍କକୁ କାଟି ଛିନ୍ଭିନ୍ କରିଦେଇଛି। କୋଚ୍ ସରପଞ୍ଚ କ'ଣ କହୁଛନ୍ତି ଶୁଣନ୍ତୁ। ସେଇଟା ଆମର 2009 ଭାଙ୍ଗିଛି, 2009 ଭାଙ୍ଗିଥିବାରୁ ଏବେ ପର୍ଯ୍ୟନ୍ତ ସେଇଟା କାମ ହେଇପାରୁନାହିଁ। ଆଉ ସରପଞ୍ଚ ହେଇକିନା ମୁଁ 3-4 ଥର ହେଲା ଗ୍ରିଭାନ୍ସରେ ପକେଇଲି, ହେଲେ ବି ଆମର ଗ୍ରିଭାନ୍ସରେ କିଛି ଉପକାର ମିଳିପାରୁନାହିଁ। ଏବଂ ଆମର ଯେଉଁ ଗ୍ରିଭାନ୍ସ ହେଉଛି, ଯେଉଁ ଥରେ ଗ୍ରିଭାନ୍ସରେ ଗୋଟେ କଲେକ୍ଟର ଆଉ ଗୋଟେ ଗ୍ରିଭାନ୍ସରେ ଗୋଟେ କଲେକ୍ଟର, ସେଭଳିଆ ଏକ୍ସଚେଞ୍ଜ ହେଇ ହେଇ ଆମକୁ ଅସୁବିଧା ହେଉଛି। ହେଲେ ଆମେ DMF ବି ଦେଇଛୁ, DMF ଆମକୁ ଆଜିକାଲି କରିକିନା ରଖିଛନ୍ତି। ଆମେ ଭାବୁଛୁ ଯେ ଆମ ଗାଁରେ ସେଇ ପୋଲ ନିର୍ମାଣ ହେଲେ ଆମର ଯେଉଁ ଲୋକମାନେ ଅଛନ୍ତି ଗାଁ ଗହଳିରେ, ସେଇ ଲୋକମାନେ ଯିବା ଆସିବା ପାଇଁ ଅସୁବିଧା ନ ହୁଅନ୍ତା ସେଇ ପୋଲଟା ହେଇଗଲେ। ଚାଉଳ ଡାଲି ତେଲ ମାନେ ପୋଲ ଭାଙ୍ଗବା ଯୋଗରୁ ହେଲେ ଆମେ କିଛି ଯୋଗାଯୋଗ ହେଉନାହିଁ, ଆମର ଛୁଆ ସ୍କୁଲ ଯାଇପାରୁନାହାନ୍ତି, ସେଥିପାଇଁ ଆମର ଦୁଃଖ ଅଛି ଟିକେ। ଆଉ କ'ଣ ନା କହିବି, ଆଉ ମାନେ ପୋଲ ଯୁଗରେ ସିନା ଛୁଆମାନେ ସ୍କୁଲ ଯିବେ, ଏବେ ଆମ ଝିଅ ପୁଅ ସ୍କୁଲ ଯାଇପାରୁନାହାନ୍ତି, ବହୁତ କଷ୍ଟ ପାଉଛୁ ଆମେ। ଭୋଟ୍ ସରିଲା, ନେତା ଉଠା, ଜମି ମିଳିଗଲା, କମ୍ପାନୀ ବି ବେଫିକର, କିନ୍ତୁ ଭଙ୍ଗା ପୋଲକୁ ପ୍ରତିଦିନ ଦେଖି ଦେଖି ବିକାଶର ଦିବା ସ୍ୱପ୍ନକୁ ବାସ୍ତବତାରେ ପାଇବାର ଆଶା ରଖିଥିବା ଏ ଗାଁ ଲୋକଙ୍କ କଥା କିଏ ଶୁଣିବ? 10 ବର୍ଷ ହେଲାଣି ଭାଙ୍ଗି ପଡ଼ିଛି ଏ ପୋଲ, ଏପଟେ ନେତା ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳି ଚାଲିଛି, ସେପଟେ ସୁପ୍ତ ଅବସ୍ଥାରେ ପ୍ରଶାସନ। 10 ବର୍ଷ ଭିତରେ 5 ଜଣଙ୍କ ଜୀବନ ମଧ୍ୟ ଗଲାଣି, ଦେଖାଯାଉ କେବେ ଏ ପୋଲ ନିର୍ମାଣ ହେଉଛି ଏବଂ ଲୋକଙ୍କ ମୁହଁରେ ଟିକିଏ ହସ ଫୁଟି ପାରୁଛି। ସୁନ୍ଦରଗଡ଼ରୁ କ୍ୟାମେରା ପର୍ସନ ସୁମନ୍ତଙ୍କ ସହ ରଞ୍ଜିତ ବାଗ ହେଡ୍‌ଲାଇନ୍ସ ଓଡ଼ିଶା। ଦିନକୁ ଦିନ ସରକାର ଯେତିକି ପୁରୁଣା ହେଉଛନ୍ତି, ବିକାଶ ବାସ୍ତବତାଠାରୁ ସେତିକି ଦୂରକୁ ଗଲା ଭଳି ଲାଗୁଛି। ଉପାନ୍ତରୁ ନେଇ ଉପକୂଳ ଯାଏ ସବୁଠି ରାସ୍ତା ସମସ୍ୟା ଏକ ପ୍ରମୁଖ ସମସ୍ୟା ହୋଇ ଛିଡ଼ା ହୋଇଛି। ଚାଲନ୍ତୁ ନଜର ପକାଇବା କଳାହାଣ୍ଡିର ଏହି ଖବର ଉପରେ। ଏହେଉଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକର ସର୍ବାଧିକ ଲୋକସଂଖ୍ୟା ବିଶିଷ୍ଟ ବିଜମରା ଗାଁ। ଗାଁର ଦଳିତ ସାହିକୁ ଯାଇଥିବା ଏହି ରାସ୍ତାକୁ ଟିକେ ଦେଖନ୍ତୁ, କାଦୁଅ ପଚପଚ ଏହି ରାସ୍ତାରେ ଯାତାୟତ କରିବା କେତେ କଷ୍ଟକର ତାହା ସହଜରେ ଅନୁମାନ କରାଯାଇପାରେ। ଦୈନିକ ଏହି ରାସ୍ତାରେ ପିଲାଠୁ ବୁଢ଼ା ଯାଏଁ ଯିବା ଆସିବା କରନ୍ତି, ଆଉ ସେମାନଙ୍କ ପାଇଁ ଏହି ରାସ୍ତାରେ ଯିବା ଆସିବା କରିବା ଯମ ଯନ୍ତ୍ରଣାଠୁ ବି କିଛି କମ୍ ନୁହେଁ।
ଟିକିଏ ବର୍ଷା ହେଲେ ଏ ରାସ୍ତାରେ ଯାତାୟତ କରିବା ବି ମୁସ୍କିଲ ହୋଇପଡ଼ୁଛି ଦଳିତ ସାହିରେ ରହୁଥିବା ଲୋକଙ୍କ ପାଇଁ। ମୁଖ୍ୟ ସମସ୍ୟା ଆଜ୍ଞା ରାସ୍ତା ଗୁଡ଼େ, ତାର ଏଡ଼େ ଗୋଟେ ପଡ଼ା ଗୋଟେ ଅଛି, ମିନିମମ୍ ତାର ମାନେ 150 ଲୋକ ଅଛନ୍ତି ଘର ଅଛନ୍ତି। ସେ ଘର ଭିତରେ ଗୋଟେ ପଡ଼ା ରାସ୍ତାରେ ଯେ ଅଧା ଦୂର ହେଇଛି ଗଭର୍ଣ୍ଣମେଣ୍ଟ ରାସ୍ତା, ଅଧା ଦୂର ମୋଟା ମୋଟା ସେ ବୋଲି ବୋଲି କିଛି ହେଇ ନେଇ ପାରୁଛି। ଗଭର୍ଣ୍ଣମେଣ୍ଟ ବିଜେଡ଼ି ସହଯୋଗ କରୁଛି ଠିକ୍, କିନ୍ତୁ ପବ୍ଲିକର ଆମର ଆକା ଠିକ୍ ଠିକ୍ ନିନା, କାଁ ଯେ ସେ ବୋଲୁଛେ ମୋର ଇ ବୋଲୁଛି ମୋର, ତାପରେ ରାସ୍ତା ବନ୍ଦ ହେଇଯିବ ଯେନ୍ କାଦୁ ଗୋଟେ ଆମ୍ବୁଲାନ୍ସ ଗାଡ଼ି ଗୋଟେ ପଡ଼ା ଭିତରେ ଶୁଣି ଶୁଣି ପାର୍ବା। ରାସ୍ତା ତ ଆପଣମାନେ ଦେଖୁଛନ୍ତି ଆଖି ମନୁଷ୍ୟ ଚଳାକ ଚଳା, ଆମର 60 ମାନେ 350 ନେଇଥିଲୁ ଆମେ, ଏମିତି ପ୍ରୋବ୍ଲେମ୍ ନେଇଥାଇ ସଙ୍କର ଲାଗି ରାସ୍ତା ଥିଲା, ସୁରୁଖୁରୁରେ ଚଲୁଥିଲୁ ଆମେ, ଗାଡ଼ି ମଟର ଯାନ ବାହନ ଅନ୍ୟାନ୍ୟ ସୁବିଧା ଆମର ସବୁ ଥିଲା। ରାସ୍ତା ସମସ୍ୟା ନେଇ ସ୍ଥାନୀୟ ଲୋକ ପ୍ରତିନିଧିଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ଯାଏ ସବୁଠି ଗୁହାରି କରିଛନ୍ତି ଗ୍ରାମବାସୀ, କିନ୍ତୁ ରାସ୍ତାକୁ ମହାଜନୀ ରାସ୍ତା କହି ନିଜ ଦାୟିତ୍ୱ ସାରିଦେଇଛନ୍ତି ଲୋକ ପ୍ରତିନିଧିମାନେ, ଯାହାକୁ ନେଇ ବଢ଼ୁଛି ଅସନ୍ତୋଷ। ରାସ୍ତା ତ ଆମେ ପଲିସଭା ଗ୍ରାମସଭା ଆମେ ବି ଦେଉଛୁ, ତ ଏକ୍ସନ୍ ପ୍ଲାନ୍ ଦେଉଛୁ, ମାତ୍ର ନେଇ ହେବାର କାରଣଟା କେନ୍ଟା ସେ ଫେର ଆମେ ଯିକି ବ୍ଲକରେ ବୁଝିଲା କେନ୍ତା ବୋଲି ଆମର କାମ ନେଇ ହେବାର ବୋଲାକି କଲେ ଯେ ସେ ଜାଗା ତ ବିସ୍ଫୋଟ ଅଛେ, ସେମାନେ ଯଦି ବୁଝାମଣା ହେବେ ବୋଲି ଆମେ ସେ ରାସ୍ତା କାମ କରମୁ ଟିକେ କହିଲେ। କାଁଟା ହେଇଛେ ସରପଞ୍ଚକେ କହିଲେ ବି ନେଇ କାମ ଦେବାର, ସମିତି ସଭ୍ୟକେ କହିଲେ ବି କାମ ନେଇ ଦେବାର, ଜିଲ୍ଲା ପରିଷଦକେ କହିଲେ ବି ନେଇ କାମ ଦେବାର ବୋଇଲେ ମୁଖ୍ୟ ସମସ୍ୟା ବୋଲେ ଏଇଟା କାଦ ହେଉଛି ବୋଲି ତ ଅସୁବିଧା ନା ଆରୁ ବୋଇଲେ ରାସ୍ତା ନିର୍ମାଣ କେତେ ଲାଗି ନେଇ କରବାର, ପ୍ରତିନିଧି ମାନେ ଚାହିଁଲେ ତ ହେବା, ବିନା ପ୍ରତିନିଧି ନେଇ ହେବା କି କହନ୍ତୁ। ନାଇଁ ନାଇଁ ଯଦି ଅଭିଯୋଗ କରୁଛନ୍ ଇଟା ତ ସ୍ୱାଧୀନ ନେଇ ହେଇଥାଏ ଆର ରାସ୍ତା ତିଆରି ହେଇଛେ। ପ୍ରତିଦିନ ଜମଯନ୍ତ୍ରଣା ଭୋଗୁଥିବା ଏହି ଗାଁ ଲୋକଙ୍କ ଦୁଃଖ ପ୍ରଶାସନ କେବେ ଶୁଣୁଛି ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି କଲମପୁରରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ହେଡ଼ଲାଇନ୍ସ ଓଡ଼ିଶା। ସମସ୍ୟା ତ ମୂଳରୁ ଚୂଳ ଯାଏଁ ରହିଛି ରହିବ, କିନ୍ତୁ ତାର ସମାଧାନ କେବେ ହେବ? ଦୁର୍ଗମ ଅଞ୍ଚଳ କଥା ଛାଡ଼ନ୍ତୁ, ଅନେକ ସ୍ଥାନରେ ସମ୍ବଳ ଥାଇ ରାସ୍ତା ସମସ୍ୟା ଦୂର ହେଉନି, ଯଦି ଏବେ ନୁହେଁ ତାହେଲେ କେବେ? ସରକାର ବିକାଶକୁ ମୁଦ୍ଦା କରୁଛନ୍ତି, କିନ୍ତୁ ଅସଲି ରାସ୍ତାରେ ଏ ବିକାଶ ଗାଡ଼ି ଗଡ଼ିବ ତ? ରହୁଛୁ, ନମସ୍କାର।